ଯାଜପୁର ଜିଲ୍ଲା କୋରେଇ ବ୍ଲକର ରଣପୁର ପଞ୍ଚାୟତରେ ବୈତରଣୀ ନଦୀ କୂଳରେ ଅବସ୍ଥିତ ମା ଶାଆଳାଶୁଣୀ। ବିଭିନ୍ନ ଦେବୀପୀଠ ମଧ୍ୟରୁ ମା ଶାଆଳାଶୁଣୀ ପୀଠ ଅନ୍ୟତମ। ବୈତରଣୀ ନଦୀ କୂଳରେ ସାହାଡ଼ା ଗଛମୂଳରୁ ଆବିର୍ଭାବ ହୋଇଥିବା ମାଙ୍କର ମହିମା। 12 ମାସରେ 13 ପର୍ବ ମଧ୍ୟରୁ ମାଙ୍କର ମକର ପର୍ବ ଅନ୍ୟତମ। ମାଙ୍କର ଅପାର ମହିମା, ଯାହା ଲୋକମାନେ ବଖାଣିଛନ୍ତି। ମାଙ୍କର କରୁଣାରୁ ବହୁ ଦୂରା ରୋଗ ଭଲ ହେଉଥିବା ବେଳେ ଯେଉଁ ଲୋକମାନେ ମାଙ୍କ ନିକଟରେ ଯାହା ମାନସିକ ରଖନ୍ତି, ତାହା ମଧ୍ୟ ପୂରଣ ହୁଏ। ପୂଜକଙ୍କ କହିବା ମୁତାବକ, କେଉଁ ପ୍ରାଚୀନ କାଳରୁ ମାଙ୍କର ଆବିର୍ଭାବ କେହି ଜାଣି ନାହାନ୍ତି। ମାଙ୍କୁ ଭକ୍ତ ଡାକିଲେ ଜବାବ ଦିଅନ୍ତି ମା ଶାଆଳାଶୁଣୀ। ବୈତରଣୀ ନଦୀ କୂଳରେ ମାଙ୍କ ଅବସ୍ଥିତ ଆଉ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥାଏ। ମା ଶାଆଳାଶୁଣୀ ମାଙ୍କ ମହିମା ଅପୂର୍ବ, ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଏ ଅକିଞ୍ଚନ ହେଉଛି ସେବକ। ଓಂ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଏ ସାରା ଜଗତ ହେଉଛି ମାତୃମୟ। ଏ ଆମ ନିକଟରେ ମା ସିଦ୍ଧେଶ୍ୱରୀ ମାତୃ ରୂପରେ ଅବସ୍ଥିତ। ଏ ମାଙ୍କର ନାମ ସିଦ୍ଧେଶ୍ୱରୀ ହେବାର କାରଣ, ଦୁର୍ଗାଙ୍କର ଯେଉଁ ନବରୂପ ଅଛି, ନବରୂପ ମଧ୍ୟରୁ ସିଦ୍ଧିଦାତ୍ରୀ ଏକ ଅନ୍ୟତମ ନାମ। ମା ଭକ୍ତଙ୍କର ସର୍ବସିଦ୍ଧି ପୂର୍ଣ୍ଣ କରୁଥିବାରୁ ମାଙ୍କ ନାମ ହେଉଛି ସିଦ୍ଧିଦାତ୍ରୀ। ଅଣିମାଦି ଅଷ୍ଟସିଦ୍ଧିର ପ୍ରଦାନକାରୀ ଅଟନ୍ତି ମା ସିଦ୍ଧେଶ୍ୱରୀ। ମାଙ୍କର ନାଁ ଶାଆଳାଶୁଣୀ ହେବାର ବି ପୁରାତନ କିମ୍ବଦନ୍ତୀରୁ ପ୍ରମାଣ ମିଳେ। ମା ଶାଆଳା ଗଛ ମୂଳରେ ନିବାସ କରୁଥିବାରୁ ଭକ୍ତମାନେ ଶ୍ରଦ୍ଧାରେ ମାଙ୍କୁ ଶାଆଳାଶୁଣୀ ବୋଲି ନାମରେ ନାମିତ କରିଛନ୍ତି ଏବଂ ମାଙ୍କର ନାମ ଶାଆଳା ହେବାଠାରୁ ଗ୍ରାମର ନାମ ମଧ୍ୟ ଶାଆଳାଶୁଣୀ ହୋଇଅଛି। ମା ଆବାହମାନ କାଳରୁ କେଜାଣି କେଉଁ ଯୁଗରୁ ଏ ସ୍ଥାନରେ ଅବସ୍ଥିତ କରିଛନ୍ତି, ତାହା ମଧ୍ୟ ମୋତେ ଅଜଣା। କେବଳ ପୌରାଣିକ କିମ୍ବଦନ୍ତୀରୁ ଆମେ ଏହା ଶୁଣିବାକୁ ପାଇଅଛୁ ଯେ ପୂର୍ବରୁ ମା ଏକ ଫରୁଆ ରୂପରେ ଏଠି ଥିଲେ, ସୁନାର ଫରୁଆ। ଏ ଗ୍ରାମର ଜଣେ ବ୍ୟକ୍ତି ମାଙ୍କର ସୁନା ଫରୁଆକୁ ନେବା ପାଇଁ ଚେଷ୍ଟା କରିଥିଲା, ଯାହାଫଳରେ ମା ତାକୁ ପରୀକ୍ଷା କରିବାକୁ ଯାଇ ନିଜକୁ ପାଷାଣ ରୂପରେ ପରିଣତ କରିଦେଇଥିଲେ ଏବଂ ସେ ଭକ୍ତ ଆଉ ମାଙ୍କର ଏ ସୁନାର ଫରୁଆକୁ ଭାଙ୍ଗି ନପାରି ମା ପଥର ଫରୁଆ ପାଲଟି ଯାଇଥିଲେ। ସୁନାର ଫରୁଆ ଆଉ ଭାଙ୍ଗି ନପାରି ମାଙ୍କ ପାଖରେ ପ୍ରଣାମ ଜଣାଇ ମାଙ୍କୁ ଏଠାରେ ଛାଡ଼ି ଦେଇକିରି ପଳେଇଥିଲା। ଏବଂ ଯେଉଁ ସାଧୁ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ମା ସମସ୍ତଙ୍କର କାର୍ଯ୍ୟକୁ ସିଦ୍ଧି କରିଥିବାରୁ ତାଙ୍କ ନାଁ ହେଉଛି ସିଦ୍ଧେଶ୍ୱରୀ ଏବଂ କଲ୍ୟାଣମୟୀ। ଆମେ ମାଙ୍କର ଯୋଉ ଏଇ ଯୋଉ ମାଙ୍କର 12 ମାସରେ 13 ପର୍ବ ଭିତରୁ ଏ ମକର ଯାତ୍ରା ହେଉଛି ମୁଖ୍ୟ ଯାତ୍ରା। ମାଙ୍କର ପ୍ରତ୍ୟେକ ବର୍ଷ ଜନ୍ତାଳ, ସୁନିଆ ଏବଂ ଲାଖବିନ୍ଧା, ଶାରଦୀୟ ଦୁର୍ଗୋତ୍ସବ ପୂଜା, ବାସନ୍ତିକ ଦୁର୍ଗା ପୂଜା, ଏସବୁ ପର୍ବ ମାଙ୍କର ପାଳନ ହୁଏ। ମାଙ୍କର ମୁଖ୍ୟ ପର୍ବ ହେଉଛି ମକର ଯାତ୍ରା ପର୍ବ। ଏ ମକର ଯାତ୍ରାରେ ବହୁତ ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ଏ ଜାଗାରେ ଦେଖିବା ପାଇଁ ମିଳେ ଏବଂ ବହୁତ ସାଧୁ ସନ୍ନ୍ୟାସୀ ମଧ୍ୟ ଏ ସ୍ଥାନକୁ ଆସନ୍ତି। ବହୁତ ଦୋକାନ ବଜାର ମଧ୍ୟ ଏ ସ୍ଥାନରେ ପଡ଼େ। ଧନ୍ୟବାଦ। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।